ନମସ୍ତେ ମାଗୋ ଠାକୁରାଣୀ, ଜଗତର ମାତ ସୃଷ୍ଟି ଆରମ୍ଭରେ ମାଗୋ ହୋଇଲୁ ସମ୍ଭୂତ। ଜୟ ତୁ ମାତଙ୍କୀ ମାଗୋ, ପ୍ରସନ୍ନ ଭୟେ ଶରଣୀ ରକ୍ଷିଣୀ ଭକ୍ତ ବତ୍ସଳା ଗୋ ମାଏ। ସ୍ତମ୍ଭନ ମୋହନ ବସ ଆଦି ମନ୍ତ୍ର ସିଦ୍ଧି, ଜଗତ ଜନନୀ ମାତ ତୋ ନାମ ଗିରିଜା, ସୁର ନର କିଣୀ ନାଦି ତୋର ନାମ ଘୋଷି, ତ୍ରିପୁର ଜାଣିଲୁ ମାଗ ଦୁଷ୍ଟ ଦର୍ବନାଶୀ। ଆଦି ଅନ୍ତ କାଳେ ମାଗ ତୋହି କରୁ ରକ୍ଷା, ଅନାଥର ଜନର ମାଗ ତୋହି ଅଟୁ ସଖା, ଚାଲନ୍ତେ ପାଦେ ନୁପୁର କରୁ ଥାଇ ଧ୍ୱନି, କଟିରେ କିଙ୍କିଣୀ ମାଗ କି କହିବି ପୁଣି, ବକ୍ଷରେ ଶୋଭିତ ମାଗ ମୁଣ୍ଡମାଳ ହାର, ନାସାରେ ବସଣୀ ମାଗ ଦିଶେ ଚମତ୍କାର, ଭାଲରେ ସିନ୍ଦୁର ମାଗ ପୂର୍ଣ୍ଣଚନ୍ଦ୍ର ଜ୍ୟୋତି, ମସ୍ତକେ ଶୋଭିତ କେଶ ଭୟଙ୍କର ମୂର୍ତ୍ତି, ନମ ନାରାୟଣୀ ମାଗ ଅନ୍ନପୂର୍ଣ୍ଣା ଯେ ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅଧନିଶାରାତ୍ରୀ, ଚଣ୍ଡୀ ଯେ ଚାମଣ୍ଡା ମାଗ ଖଟନ୍ ଦିଅ ପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତହର, ରଙ୍ଗପଟ ବସ୍ତ୍ରେ ତୋର ଶ୍ରୀରଙ୍ଗ ସଭିତା, ଲହ ଲହ ଝିଅ ମାଗ ମସ୍ତ କରେ ଚିତା, ସିଂହର ପୃଷ୍ଠରେ ପିଠିରେ ମାଗ ବିଜେ କରି ଯାଉ, ଯେ ମୁହେଁ ପଡ଼ିଲେ ମାଗ ନବ ତତି ଆଉ, ସିସାରଳା ମଙ୍ଗଳା ବି ମଳା ହର ଚଣ୍ଡୀ, ଚର୍ଚିକାଇ ସମଲାଇ ବୀର ଯାଇ ଚଣ୍ଡୀ, ହିଙ୍ଗୁଳାଇ ଗୌରୀ ଦେବୀ ଯେ ଭଗବତୀ, ଦଶ ନାମକୁ ଅମରେ କରୁଥାନ୍ତି ସ୍ତୁତି, କାର୍ତ୍ତିଜେ ଖପର ମାଗ ସହିବାମ କର, ଶଙ୍ଖଚକ୍ର ଗଦା ମାଗ ଆୟୁଧ ତୋହର, ତାଣ୍ଡବ ନୃତ୍ୟରେ ମାଗ ମହିଲୁ ତ୍ରିପୁର, ତେଣୁ ତୋର ଶଙ୍କର ହୋଇଲେ ନିଜ ବର, ନମସ୍ତେ ଠାକୁରାଣୀ ହରଙ୍କ ଘରଣୀ, ଲକ୍ଷ୍ମୀ ଦେବୀଙ୍କ ଉପରେ ଅଟୁ ପାଟରାଣୀ, ଜୟ ଜୟ ମହାମାୟୀ ଅପରାଧ ଭଞ୍ଜନୀ, ନମସ୍ତେ ନମସ୍ତେ ମାଗ ଭାର ନିବାରିଣୀ, ବନ୍ଦଇ ମା ଠାକୁରାଣୀ ଜଗତ ଜନନୀ, ଖର୍ଗ ଖପର ସବେତୁ ତୁମ୍ଭ ଭୁଜବେନି, କାତି ଖ ଗଦା ଛେଲ ଖୁନ୍ତ ଅଷ୍ଟଭୁଜେ ଶହେ, ସେ ଶୋଭା ଦେଖିଲେ ମନ ନେତ୍ର ମନ ମହେ, ଜୟ ଜୟ ଠାକୁରାଣୀ ଦୁର୍ଗତି ଫିଟାଉ, ତୋର ଭକ୍ତମାନଙ୍କୁ ଅଭୟ ବର ଦେଉ, ବ୍ୟାଧି ମନ୍ତ୍ର ସୁମରିଲେ କନ୍ଦର୍ପ କରାଉ, ଦରିଦ୍ର ସୁମରିଲେ ବିପୁଳ ଧନ ଦେଉ, ବନ୍ଦୀ ଲୋକ ସୁମରିଲେ ବନ୍ଧନ ଫିଟାଉ, ଯୁଦ୍ଧ ସୁମରିଲେ ଅସ୍ତ୍ର ନକାଟାଉ, ବସନ୍ତେ ସୁମର ସ୍ମରିଲେ ରୋଗ ଯାଏ ଦୂର ହୋଇ, ଅଗ୍ନି ଭୟ ରାଜ ଭୟ ନିର୍ବିନାଶ ହୁଅଇ, ଶତ୍ରୁ ଭୟ ଭୂତ ଭୟ କେବେ ନ ଲାଗଇ, ପ୍ରସନ୍ନ ଭୟ ବର ଦେଉ ମହାମାୟୀ, ଆତଙ୍କ କାଳରେ ମାଗ ସୁମରୁଛି ତତେ, ଦୁଷ୍କର ସଙ୍କଟ ମାଗ ପାରି କର ମତେ, ତୋର ପାଦ ପଦ୍ମୀ ମାଗ କରଇ ବିନତି, ଦୋଷା ଦୋଷ କର କ୍ଷମା କର ମା ଭଗବତୀ। ଜୟ ମା ଠାକୁରାଣୀ।